ଶି ସ୍ଵୟଂଗିଧା ତାକୁ ଯିଏ ସୃଷ୍ଟି ନିଅନ୍ତା ଯିଏ ବିଶ୍ୱ ରଚୟତା ସେ ପରମେଶ୍ୱର ପରମାତ୍ମାଙ୍କୁ ସତ ସତ ଧନ୍ୟବାଦ ଆଉ ନିଜର ଭାଗ୍ୟ ନିଜର କର୍ମକୁ ବଦଳଉଥିବା ପ୍ରତ୍ୟେକ ଆତ୍ମା ମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେଉ ଏ ଶୁଭାବନା সময় স্রোতরে মনিস আগে আগে চাল কিনা দইব দৌড়ি মানিষাই যে কি টান কি যাই মানুষ কিছু করি পারে না মানিষ যা ভাবে ঈশ্বর ভাবি থাকে আউ কিছু আমি জীবনে যাহা ভাবু আছে ভাবি থাকে নিহতি আছে ভাবি থাকে ସେଇ ନିୟତି ଉପରେ କେତେ ଯେ ଆମର ବିଶ୍ୱାସ ଅଛି କେତେ ଯେ ଆମର ଭରସା ଅଛି ତାକୁ ଟିକିଏ ଚାଲନ୍ତୁ ଦେଖିବା ମଣିଷ କ'ଣ ଭାବେ ଆଉ କ'ଣ ହୋଇଯାଇଥାଏ ସେଥିପାଇଁ ଆମେ ଜାଣିଛି ଗୋଟିଏ କାହାଣୀକୁ ଆଗକୁ ଆଣେ ଆଣିବା ସେ କାହାଣୀ ଉପରେ ଆମେ ସମସ୍ତେ ପରିଚିତ ସମସ୍ତେ ବୁଝିପାରିଛେ ସମସ୍ତେ ଜାଣି ବି ପାରିଛେ ଦଶୁରନାକରର କାହାଣୀକୁ କେବେ କେବେ ଆମେ ମନ ଭିତରେ ଭାବୁଛେ

କାହିଁକିନା ଆମେ କିଛି କରୁନାହିଁ କରନ୍ କରାବ କରି କରାଉଥାଉ ତୁହି ତୋ ବି ନୁ ଅନ୍ୟ କେହି ନାହିଁ ଏ କଥା ଆମେ ଭାଗବତରେ ଭଲ ଭାବରେ ଜାଣିଛେ ତୁ କରି କରାଉଛୁ ତୋ ବିନା ସଂସାରରେ କେହି କିଛି କରିପାରନ୍ତି ନାହିଁ ତୁ ତ ମୁକ୍ତେଶ୍ୱର ତୁ ତ ଜାନି ଜାନହାର ତୁ ତ କରି କରାଇଲା ବାଲା ତୁ ତ ଭାଗ୍ୟ ବିଧାତା ବୋଲି ତାକୁ କହିଥିଲେ ଆମେ ସେଇ କରି କରାଇଲା ବାଲା ହାତରେ ସର୍ବସ୍ୱତ ଅଛି ଯଦି ଅଛି ତାହେଲେ କାହାଣୀଟି କାହିଁକି ଲେଖାଗଲା ଯେ ଦଶୁରତ୍ନାକରର କାହାଣୀକୁ ଯେତେବେଳେ ଦଶୁରତ୍ନାକର ଦଶିବୃତ୍ତି କରୁଥିଲା ଜୀବନରେ ଅନେକ ଲୋକଙ୍କୁ କଷ୍ଟ ଦେଉଥିଲା ସେ ବୁଝିପାରିନଥିଲା ତା ଜନ୍ମର କାହାଣୀକୁ ତା ଜୀବନର କାହାଣୀକୁ ଆଉ ସେ କରୁଛି କ'ଣ ଆଉ କ'ଣ କର୍ମର ଫଳ ତାକୁ କ'ଣ ଯିଏ ଭୋଗିବାକୁ ପଡ଼ୁଛି ଯେପର୍ଯ୍ୟନ୍ତ ଦଶୁରତ୍ନାକର ଜାଣିନଥିଲା ଦଶ୍ୟବୃତ୍ତିରେ ସେ ମଜି ଯାଇଥିଲା ଭାବିଥିଲା ସେ ହେଉଛି ତା'ର କର୍ମ ସେ ହେଉଛି ତା'ର ଧର୍ମ ବୋଲି କିନ୍ତୁ ଭାଗ୍ୟର ଆଉ କିଛି ଭାଗ୍ୟର ଭାଗ୍ୟବିଧାତା ତାଙ୍କ ଭାଗ୍ୟରେ ଲିପିବଦ୍ଧ କରିଦେଇଥିଲେ ସେ ସାଧାରଣ ଆତ୍ମା ନଥିଲେ ଜଣେ ମହାନ ବ୍ୟକ୍ତିତ୍ୱଧାରୀ ମଣିଷ ଥିଲେ ମହାନ ଆତ୍ମା ଥିଲେ ଯେତେବେଳେ ଭଗବାନଙ୍କ ରଚନାରେ তাঁর জীবনর পরনার মোড় আসল সেতবে পরমেশ্বর নারদকে পঠেলে যাও নারদ দেখারণ মানব নুহে কিন্তু কর্মর গহন গতি ভিতরে কর্মক সে বুঝিপারে না কর্মর এই কালচক্র ভিতরে পেশি হয়ে যাই নিজক সে ভুলে যাই নিজের অস্তিত্ব সে লোপ করে দিয়েছে যে ସେ ପାପ କର୍ମରେ ନିୟୋଜିତ ହୋଇଯାଇଛି ଯେତେବେଳେ ନାରଦ ଆସିଲେ ସେତେବେଳେ ରତ୍ନାକରକୁ ପଚାରୁଛନ୍ତି ଆଉ ରତ୍ନାକର ପଚାରିବା ପୂର୍ବରୁ ନାରଦଙ୍କୁ ବାନ୍ଧି ରଖିଛି କହୁଛି କ'ଣ ଆଣିଛ ମୋତେ ଦିଅ ମୁଁ ତୁମକୁ ଛାଡ଼ିବିନି ସେତେବେଳେ ନାରଦ କହୁଛନ୍ତି ରତ୍ନାକର ଆଉ ମୁଁ ତ କିଛି ଆଣିନାହିଁ ମୁଁ ତ ସାଧାରଣ ଜଣେ ଋଷି ତପସ୍ୱୀ ମୋ ପାଖରେ ବା କ'ଣ ଅଛି ମୋଠୁ ବା ତୁମେ କ'ଣ ନବ সেত্রে রতনাকর কুচি নাই তুম পাখ মতো কিছু নবী নেবি তুমি কিছু দেওয়া পড়ব সেত নারদ কহিল রতনাকর তুমি যে কর্ম করুচ করুছ কে পাই কমপাই কর্ম করুছ। জা তুমি যে কর্ম করুছ এ কর্মর ফল যে তুমি দিনে ভোগা পড়ব বল রতনাকর কহলে কাহকি মু ভোগিবি। ভোগি ভোগিবি, মো পাই মু মু কম করু পাইনি। ମୁଁ କ'ଣ ପିନ୍ଧିବାକୁ ପାଉନି ଯେ ମୁଁ ଏଥିପାଇଁ ଏତେ ଭୁଲ କାମ କରି ବସୁଛି ନାରଦ କହିଲେ ଆଉ ତାହେଲେ କିଏ ତୁମ କର୍ମର ଫଳ ଭୋଗିବ ନା ମୁଁ ଯାହା ପାଇଁ କରୁଛି ସେମାନେ ତ ଭୋଗିବେ ନା ନାରଦ କହିଲେ ରତ୍ନାକର ଯାଅ ଯାହା ପାଇଁ ତୁମେ ଏତେ ପାପକର୍ମ କରୁଛ ଏତେ ଅନ୍ୟାୟ କରୁଛ ଥରେ ତାଙ୍କୁ ପଚାରିକି ଆସ ତ ସେମାନେ କେତେ ଆପଣଙ୍କ ପାପର ଭାଗିଦାର ଅଛନ୍ତି ସେତେବେଳେ ରତ୍ନାକରର ମୂଢ଼ମତି ଥିଲା ବୁଦ୍ଧିଭ୍ରଷ୍ଟ ହୋଇଯାଇଥିଲା ସେ କହିଲେ ଠିକ ଅଛି ମୁଁ ଯିବା ପୂର୍ବରୁ ତୁମକୁ ଏଇ ଗଛରେ ବାନ୍ଧି ରଖୁଛି ତାପରେ ରତ୍ନାକର ନାରଦକୁ ବାନ୍ଧିଦେଲା ଗଛ ଭିତରେ ଗଛ ମଧ୍ୟରେ ବାନ୍ଧି ଦେଇ ଦୌଡ଼ି ଆସିଲା ନିଜର ଘରକୁ ହେଲେ ଘରକୁ ଆସିଛି ଯେତେବେଳେ ପ୍ରଥମ ଦ୍ୱାରରେ ପହଞ୍ଚି ଯାଇଛି ପାହାଚରେ ଅଛି ସେତେବେଳେ ପିଲାମାନେ ଦୌଡ଼ି ଯାଇଛନ୍ତି କହିଛନ୍ତି ବାବା ଆଜି କ'ଣ ଆମ ପାଇଁ ଖାଇବାକୁ ଆଣିଛ ସେତେବେଳେ ରତ୍ନାକର କହୁଛି ନାଇଁରେ ପିଲେ ଆଜି କିଛି ମୁଁ ତୁମ ପାଇଁ ଖାଦ୍ୟ ଆଣିପାରି ନାହିଁ ଆଜି ମୁଁ ଆସିଛି ମୋ ଜୀବନର କିଛି କଥା ପଚାରିବା ପାଇଁ ପିଲାମାନେ ଦୌଡ଼ିଗଲେ କହିଲେ ବାପା କଣ ଆଜି ଆଣିଛ କୁହ ନା ଆଜି ଆଣିଛି ଯେ ତୁମ ପାଇଁ ଯେଉଁ ପାପ କରୁଛି ଅନ୍ୟାୟ କରୁଛି ଯାହା ବି ମୁଁ କରୁଛି ଯେଉଁ ଧନ ଉପାର୍ଜନ କରି ତୁମକୁ ଏତେ ଭଲରେ ରଖୁଛି

आम तुम पापर बुझ उठ पार्बुना तुमे तुम कर्तव्य करूच तुम करबू ताप रत्नाक मन व्यस्त तले द्वारदेश वृद्ध माता पिता दौड़ी आसी रत्नाक आमपाई सुस्वाद व्यंजन दे पार से रत्नाकोच बाबा माता ଆଜି ମୁଁ କିଛି ଆଣିପାରି ନାହିଁ ଆଜି ଆସିଛି ମୋ ଜୀବନର କିଛି ସିଦ୍ଧାନ୍ତ ନେବା ପାଇଁ ଆପଣ କହିପାରିବେ ତୁମ ପାଇଁ ଆଜି ତୁମକୁ ଭଲରେ ତୁମକୁ ଭଲ ଖାଇବାକୁ ଦେବା ପାଇଁ ତୁମକୁ ଟିକେ ଖୁସିରେ ରଖିବା ପାଇଁ ମୁଁ ଯେଉଁ କର୍ମ କରୁଛି ସେ କର୍ମର ଫଳ କ'ଣ ତୁମେ ନେବ ସେତେବେଳେ ମାତା ପିତା ଉଭୟ କହୁଛନ୍ତି ନାଇଁ ରତ୍ନା ସେ କିପରି ହେବ କାହିଁକିନା ତୁମକୁ ଯେତେବେଳେ ପିଲାଦିନୁ ଆମେ ମଣିଷ କରିଥିଲୁ ଏ କଣ୍ଡିସନ୍ ତୁମ ପାଖରେ ଦିନେ ନଥିଲା ନା ଆମେ ଯେମିତି ହେଉ ଯେଉଁପରି ହେଉ ଭଲ ଖାଉ ବା ନ ଖାଉ ଭଲ ପିନ୍ଧୁ ବା ନ ପିନ୍ଧୁ ଭଲ ଲଗଉ କି ନ ଲଗାଉ ତୁମକୁ ମଣିଷ କରିଦେଇଥିଲୁ ଏଇଥିପାଇଁ ତୁମେ କାଲି ଦିନେ ବଡ଼ ହେବ ଆମର ଦାୟିତ୍ୱ ତୁମେ ବହନ କରିବ ଏବେ ତୁମେ ତୁମର କର୍ତ୍ତବ୍ୟ କରୁଛ ଆମେ କାହିଁ ତୁମ ପାପର ବୋଝ ଉଠାଇବୁ ସେତେବେଳେ ମାତା ପିତା ବି ମନା କରିଦେଲେ ତାପରେ ରତ୍ନାଙ୍କର ଭାଙ୍ଗି ପଡ଼ିଥିଲା ଆଉ ଟିକେ କହିଲା ଠିକ୍ ଅଛି ତାପରେ ଘରର ମଧ୍ୟକୁ ଯେତେବେଳେ ପ୍ରବେଶ କରିଥିଲେ ସେତେବେଳେ ସ୍ତ୍ରୀ ଦୌଡ଼ି ଆସିଥିଲେ କହିଥିଲେ ଆଜି କ'ଣ ଅଳଙ୍କାର ଆଣିଛ ରତ୍ନାକର କହିଥିଲା ନାଇଁ ଆଜି କିଛି ଆଣିପାରି ନାହିଁ ଖାଲି ହାତରେ ଆସିଛି କିନ୍ତୁ କିଛି ପ୍ରଶ୍ନବାଚକ ନେଇ ପ୍ରଶ୍ନ ତୁମ ପାଖରେ ରଖିବା ପାଇଁ ନା କ'ଣ କହୁଛ ତାହେଲେ କୁହ ନା ତୁମକୁ ଏତେ ଭଲରେ ମୁଁ ଆଜି ରଖିଛି ତୁମକୁ ଏତେ ସୁନ୍ଦର ଭାବରେ ମୁଁ ସଜେଇଛି ଏତେ ଯେଉଁ କର୍ମ କ'ଣ କର୍ମ କରିଛି ତୁମେ ଜାଣିଛ ମୁଁ ଅନ୍ୟାୟ କରିଛି କି ପାପ କରିଛି ଯେଉଁପରି ଭାବରେ ତୁମକୁ ଭଲରେ ରଖିଛି ସେ କର୍ମର ଫଳ ତୁମେ କ'ଣ ନେବ ସେତେବେଳେ ସ୍ତ୍ରୀ କହିଥିଲେ କାହିଁକି ମୁଁ ନେବି ତୁମର ଧର୍ମ ମୋତେ ଖାଇବାକୁ ଦେବା ମୋତେ ପିନ୍ଧିବାକୁ ଦେବା ମୋର ଦାୟିତ୍ୱ ବହନ କରିବା ସେଥିପାଇଁ ତୁମେ ତ ତୁମ ଘରୁ ମୋ ଘରୁ ତୁମେ ମୋତେ ଆଣିଥିଲ ନା ମୋର ଦାୟିତ୍ୱ ନେବ ବୋଲି ତୁମେ ତୁମ କର୍ତ୍ତବ୍ୟ କରୁଛ ମୁଁ କାହିଁ ତୁମ କର୍ମର ଫଳ ନେବି ଯୋଉଥିପାଇଁ ସ୍ତ୍ରୀ ମଧ୍ୟ ମନା କରିଦେଇଥିଲେ ତାପରେ ରତ୍ନାକର ମନ ଭିତରେ ବହୁତ ଆବେଗପୂର୍ଣ୍ଣ ଭାବରେ ଦୌଡ଼ି ଯାଇଥିଲା ସେ ସନ୍ନ୍ୟାସୀଙ୍କ ନିକଟକୁ ଆଉ ଗଛରୁ ଖୋଲିଦେଇ କହିଥିଲା ନାଇଁ ପ୍ରଭୁ କେହି ମୋ କର୍ମର ଫଳ ନେବେ ନାହିଁ ମୁଁ ମୋ କର୍ମର ଫଳ ମୋତେ ତ ଭୋଗିବାକୁ ପଡ଼ିବ ତାହେଲେ ମୁଁ କିପରି କର୍ମରୁ ରକ୍ଷା ମିଳିବ ମୋତେ ସେତେବେଳେ ନାରଦ କହିଲେ ତୁମେ କ'ଣ ଜୀବନରେ ପରିବର୍ତ୍ତନଟା ଚାହୁଁଛ ରତ୍ନାକର

मरा मरामरा चाहिँ कि छ दिन पर मरा मरा शब्दहरू पाप कर्म र विनाश राम शब्द जहाँकिसी ओहुङ्का रूप नै समयअनुसार जति बेला समय आसला साधारण ओहुङकारु हैगले बाल्मिकी ऋषि रु बाल्मिकी ऋषि आखिले से रामायण गाथा जदि त ସମୟର ଆହ୍ୱାନରେ ଈଶ୍ୱରଙ୍କର ଆଶୀର୍ବାଦରେ ତା ଜୀବନର ପଥ ଯେତେବେଳେ କୁସୁମିତ ହୋଇ ଉଠେ କର୍ମ ରୂପକ ଫୁଲଟି ଯେତେବେଳେ ଫୁଟି ଉଠେ ତେଣୁ ସୁଗନ୍ଧ ଯେତେବେଳେ ବିଛଳିତ ହୋଇଯାଏ ସେତେବେଳେ ସାଧାରଣ ମଣିଷରୁ ସେ ଦେବତା ହୋଇପାରିଥାଏ କର୍ମକୁ ଯେତେବେଳେ ମଣିଷ ବଦଳାଇ ଦେଇଥାଏ ସେ ମହାନ ହୋଇଯାଇଥାଏ କାରଣ ଆମେ ଜାଣିଛେ ମଣିଷ ଥନ ଆଧାରରେ ପୂଜାପଦବାଚ୍ୟ ନୁହେଁ ସମ୍ମାନର ଯୋଗ୍ୟ ନୁହେଁ କେହି କାର ଧନକୁ ନେଇ ମହାନ ହୁଏ ନାହିଁ କେହି କାହାର ଗୁଣକୁ ନେଇ ମହାନ ହୁଏ ନାହିଁ କେହି କାହାର ଧନ ଜନ ବା ପାଠ ବିଦ୍ୟା ଯାହା ବି ହେଉ ସେ ଦ୍ୱାରା ସେ ପୂଜନୀୟ ହୋଇପାରେ ନାହିଁ ଯେତେବେଳେ ମଣିଷ ଉତ୍ତମ କର୍ମ କରିଥାଏ ଶ୍ରେଷ୍ଠ କର୍ମ କରିଥାଏ ପରଦୁଃଖରେ ଦୁଃଖୀ ହୋଇଥାଏ ଈଶ୍ୱରଙ୍କ କଥାକୁ ନିଜ ଜୀବନରେ ଆଶାବଳି କରିଥାଏ ପାଥୟ କରିଥାଏ ତାକୁ ନେଇ ତା ଜୀବନ ନୌକାକୁ ପାର କରିବା ପାଇଁ ସବୁବେଳେ ସେ ଚାହିଁଥାଏ ଜୀବନ ନୌକାକୁ ପ୍ରଭୁ ପାର୍ଖରେ ଅର୍ପଣ କରିଦେଇ ତା'ର କହିବା ଅନୁସାରେ ତା'ର ଡାଇରେକ୍ସନ ଅନୁସାରେ ନିଜ କର୍ମକୁ ସେ ଶ୍ରେଷ୍ଠ କରିଦେଇଥାଏ ତାହେଲେ ସେ ଜଣେ ସାଧାରଣ ହେଉ ଅବଳା ହେଉ ଦୁର୍ବଳା ହେଉ ଯିଏ ହେଉ ନା କାହିଁକି ସେ ନିଶ୍ଚିତ ଭାବରେ ଦେବତାର ରୂପ ଧାରଣ କରିପାରିବ ନର ଶ୍ରେଷ୍ଠ ନାରାୟଣ ହୋଇପାରିବ ନାରୀ ଶ୍ରେଷ୍ଠ ଲକ୍ଷ୍ମୀ ହୋଇପାରିବ କାହିଁକି ଆମେ ଜାଣିଛେ କହିଛେ ଦିନେ ଅକର୍ମେ ବାସୁଦେବ ପ୍ରୀତି କର୍ମ କରି ଲେଖାଇବା ଯାଆନ୍ତି ଯଦି ଆମେ ଅକର୍ମ କରିବା ଯେଉଁ କର୍ମରେ ଆମର ନା ସ୍ୱାର୍ଥ ଥିବ ନା କେଉଁ ଯେଉଁ କର୍ମରେ ଆମର କିଛି କାମନା ଥିବ ନା ଇଚ୍ଛା ଥିବ ନା କିଛି ପାଇବାର ଲୋଭ ଥିବ ସେ କର୍ମ ଯଦି ଆମେ କରିବା ତାହେଲେ ଆମେ ଈଶ୍ୱରଙ୍କ ସହିତ ପ୍ରୀତିଲାଭ କରିପାରିବା ଈଶ୍ୱରଙ୍କୁ ନିଜର ସାଥୀ କରିପାରିବା ଆଉ ଯଦି ସାଧାରଣ କର୍ମ କରିବା ଖାଇବା ପିଇବା ବସିବା ଧନ ରୋଜଗାର କରିବା ବ୍ୟାଙ୍କ ବାଲାନ୍ସ କରିବା ଆଉ ଆୟ ଅଳଙ୍କାର ପିନ୍ଧିବା କୋଠାବାଡ଼ି କରିବା ଏତ ସାଧାରଣ କର୍ମ ଏ କର୍ମରେ ମଣିଷ କେବେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି କରିପାରେ ନାହିଁ ହୁଏତ ମଣିଷକୁ ସନ୍ତୁଷ୍ଟ କରିଦେଇପାରିବ କିନ୍ତୁ ଜଣେ ମଣିଷ ଜୀବନରେ ପ୍ରତ୍ୟେକ ମଣିଷକୁ ସନ୍ତୁଷ୍ଟ କରିପାରିବ ନାହିଁ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇପାରିବ ନାହିଁ ଯଦି ଆମେ ଶ୍ରେଷ୍ଠ କର୍ମ କରିପାରିବା ମହାନ କର୍ମ କରିପାରିବା ଅନେକ ଆତ୍ମାକୁ ଆମେ ସନ୍ତୁଷ୍ଟ କରିପାରିବା ସହିତ ପରମେଶ୍ୱରଙ୍କର ଆଶୀର୍ବାଦ ବି ଲାଭ କରିପାରିବା ଗୁରୁଜନମାନଙ୍କର ଆଶୀର୍ବାଦ ବି ଲାଭ କରିବା ଆମେ କର୍ମ ଆଧାରରେ ଯେତିକି ଭଲ କର୍ମ କରିବା ଯେମିତି ଅଳଙ୍କାରରୁ ସୁବର୍ଣ୍ଣ ହେବ ସେହିପରି ଭାବରେ ଅଳଙ୍କାରଟି ତିଆରି ହେବ ଆଉ ଯେତିକି ଖାଦ ର ହେଇଯିବ ସେହି ଅନୁସାରେ ଖାଦ ମିଶା ଅଳଙ୍କାର ତିଆରି ହୋଇଯିବ ବର୍ତ୍ତମାନ ସମୟର ଶେଷ ସମୟ ଇ ସଙ୍ଗମର ଘଡ଼ି ସତ୍ୟର ଆରମ୍ଭର ବେଳା କଳିର ଅନ୍ତିମ ସମୟ ପାହାନ୍ତିଆ ପ୍ରହର ବ୍ରହ୍ମ ମୁହୂର୍ତ୍ତ ଅମୃତବେଳା ଏ ସମୟରେ ସେଇ ଅକର୍ମେ କର୍ମଦାୟକ ସେ ଭାଗ୍ୟ ବିଧାତା ସେ ପରମେଶ୍ୱର ନିରାକାର ଶିବ ପରମାତ୍ମା ଥରାଧାମକୁ ଅବତରଣ କରି ପ୍ରତ୍ୟେକ ଆତ୍ମା ମାନଙ୍କର କର୍ମକୁ ସଜାଗ କରାଉଛନ୍ତି ଆଉ ଯେ ଭାଗ୍ୟବାନ ଆତ୍ମା ଈଶ୍ୱରଙ୍କର ଏହି ଶବ୍ଦକୁ ତାର ଅନ୍ତରକର୍ଣ୍ଣ ଭିତରେ ସେ ଗୁଞ୍ଜରଣ କରି ଉଠିବ ସେ ମନକୁ ମନ୍ଦିର କରିଦେବ ମନ ମନ୍ଦିରରେ ପରମେଶ୍ୱରଙ୍କୁ ସ୍ଥାନ ଦେଇ ତା'ର କର୍ମ ରୂପକ ପୁଷ୍ପଟିକୁ ସୁନ୍ଦର ସୁଗନ୍ଧିତ ଭାବରେ ସେ ପ୍ରସ୍ଫୁଟିତ କରିପାରିବ ତାହେଲେ ଆସନ୍ତୁ ଜୀବନରେ ଆସିଚେ ତ ଏକା ଚାଲି ବି ଯିବା ଏକା ନବା ନାହିଁ ତ ସଂସାରରୁ କିଛି ନା ଧନ ନା ପରିବାର କି ତ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଯିବ କି ତ ମଶାଣି ଘାଟ ପର୍ଯ୍ୟନ୍ତ ଯିବ ତାପରର ସାଥି ତ କେହି ନୁହେଁ ନା ଯେତେବେଳେ ଯିବା ଏ କର୍ମ ରୂପକ କଉଡ଼ିଟିକୁ ସାଥିରେ ନେଇଯିବା ଭବସାଗର ପାରି କରିବା ପାଇଁ ଯେତେବେଳେ ସେ ନାଉରିଆ ଡଙ୍ଗା ଛୁଟେଇ ବସିଥିବ ଆମେ ସେ ଧର୍ମ ରୂପକ କଉଡ଼ିଟିକୁ ତାକୁ ଦେଇ ଭବସାଗରରୁ ବହୁତ ସୁନ୍ଦର ଭାବରେ ବହୁତ ସମ୍ମାନ ରୂପରେ ପାରି ହୋଇପାରିବା ଆସନ୍ତୁ ସେ ପରମେଶ୍ୱରଙ୍କୁ ଧ୍ୟାନ କରି ନିଜ ଜୀବନକୁ ଅର୍ପଣ କରିବା ଆଉ तासाथै निज जीवनको आउँछ जो समय अझ सहित ता भावन भावना मिसि ता कथा मानि जीवनको पार गरि न